ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ମୋର ରେସିପି ଅଛି ଇପି। ତ ମୋ ଷ୍ଟାଇଲରେ ମୁଁ ବନାଉଛି, ତ ଆପଣ ଚାହିଁଲେ ଏହିପରି ବନେଇକି ନିଶ୍ଚିନ୍ତ ଖାଇପାରିବେ। ଡେଲିସିୟସ୍ ଦେଖାଯିବା ସାଙ୍ଗକୁ ବହୁତ ଟେଷ୍ଟି ଲାଗିବ। ତ ମୁଁ ଏଠି ସବୁ ଭେଜିଟେବୁଲ୍ କାଟି ନେଇଯାଇଛି। ଏଠି ଗୋଟେ କଡ଼େଇରେ ପାଣି ଗରମ କରୁଛି। ତ ଏଠି ମୁଁ ଇପି ଫାଷ୍ଟ ବଏଲ୍ କରି ନେଇଯାଇଛି, କାହିଁକିନା ଇପି ଫାଷ୍ଟ ବଏଲ୍ କଲେ ସେଇଟା ଭଲ ରହିବ ଆଉ ଚିପଚିପକା ହେବନି ଆଉ ଝୁରା ଝୁରା ରହିବ, ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ତ ଏଠି ମୁଁ ଇପି ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେଇଯିବେ। ତ ଇପି ମୋର ଏଠି 70% ହେଇଯାଇଛି, 70% ହେଇଯାଇଛି। ତ ମୁଁ ଏଠି ଗୋଟେ କଡ଼େଇରେ ତେଲ ଆଡ଼୍ କରି ନେଇଯାଉଛି। ତ ଆପଣ ସୋରିଷ ତେଲ ଯେଉଁଥିରେ ପକାଇଲେ ବି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଟ୍ରାଏ କରିବେ, ସବୁ ଜିନିଷ ବନେଇଲା ପରେ ସୋରିଷ ତେଲ ହିଁ ଆଡ଼୍ କରିବେ। ଏଠି ମୁଁ କାଟି ରଖିଥିବା ପିଆଜକୁ ଆଡ଼୍ କରି ନେଇଯାଇଛି। ତ ହାଲକା ଟିକେ ଫ୍ରାଏ ହେଇସାରିଲା ପରେ ଏଠି ମୁଁ ସବୁ ଭେଜିଟେବଲ୍କୁ ଆଡ଼୍ କରି ନେଇଯାଉଛି। ବିନ୍, ପିସ୍, କ୍ୟାରଟ୍, କଲିଫ୍ଲାୱାର, କ୍ୟାପ୍ସିକମ୍, ଆପଣ ଆପଣଙ୍କ ହିସାବରେ ଯାହା ବି ଭେଜିଟେବଲ୍ ଥିବ ଆଡ଼୍ କରି ନେଇଯିବେ, ଯେମିତିକି ଇପିରେ ପକାଇବା ପାଇଁ ଭଲ ଲାଗିଥିବ। ତ ମୁଁ ଏଠି ଟିକେ ଲୁଣ ଆଡ଼୍ କରି ନେଇଛି। ତାପରେ ଢାଙ୍କି ଦେଇଛି। ହାଲକା ଟିକେ ସିଝିକି ଫ୍ରାଏ କରି ନେଇଯିବେ, କାହିଁକିନା ପୁରା ସିଝିଲେ ଭଲ ଲାଗିବନି। ଯେହେତୁ ଇପିକୁ ଆମେ ବଏଲ୍ କରି ରଖିଛେ, ତ ଆମକୁ ପାଣି ଦେବା ପାଇଁ ପଡ଼ିବନି। ଏଠି ମୁଁ ଟିକେ ଇପି ମସଲା ଆଡ଼୍ କରି ନେଇଯାଇଛି। ନେକ୍ସଟ ମୁଁ ବଏଲ୍ ରଖିଥିବା ଇପିକୁ ମଧ୍ୟ ଏଠି ଆଡ଼୍ କରି ନେଇଯାଉଛି। ଦେଖିପାରୁଥିବେ, ଇପି କେତେ ସୁନ୍ଦର କି ବଏଲ୍ ହେଇଯାଇଛି, ଯାହାକି ଆମକୁ ଆଉ ଏକ୍ସଟ୍ରା ସିଝେଇବାକୁ ପଡ଼ିବନି, ନା ଚିପଚିପକା ରହିବ, ପୁରା ଝୁରଝୁରା ଟାଇପ୍ର ରହିବ। ତ ଆଉ କିଛି ଇପି ମସଲା ମୁଁ ଏଠି ଆଡ଼୍ କରି ନେଇଯାଉଛି। ତାକୁ ଭଲକି ଆମେ ମିକ୍ସ କରିନେବା, ଯେମିତିକି ଭେଜିଟେବୁଲ୍ ଆଉ ଇପି ଛାଡ଼ି ଛାଡ଼ିକି ହେଇଯିବ। ତ ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ ଝୁରା ଝୁରା ହେଇକି ଇପି ହେଇଯାଇଛି, ପୁରା ମାର୍କେଟ ପରିକା। ତ ଟେଷ୍ଟି ଆଉ ଡେଲିସିୟସ୍ ମଧ୍ୟ ଦେଖାଯାଉଛି। ତ ଆପଣ ଏହିପରି ଥରେ ବନେଇକି ନିଶ୍ଚିନ୍ତ ଟ୍ରାଏ କରିବେ ବନେଇକି ଖାଇବା ପାଇଁକି। ତ ଇପି ମୋର ଏଠି ରେଡ଼ି ହେଇଗଲା। ତ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଆପଣମାନଙ୍କୁ ମୋର ରେସିପି ଯଦି ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ କେମିତି ଲାଗିଲା। ତ ଦେଖିପାରୁଥିବେ। Thank you for watching my recipe and try କରିବେ ନିଶ୍ଚିନ୍ତ। Thank you everyone. Jay Jagannath.